ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମନ୍ତ୍ରୀଙ୍କ ସମେତ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି ଓ ବିଏମ୍ସି କମିଶନର ଭବାନୀ ପ୍ରସାଦ ମିଶ୍ର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଯୋଗଗୁରୁ ଉପସ୍ଥିତ ରହି ମନ୍ତ୍ରୀଙ୍କ ସମେତ ସମସ୍ତ ଅତିଥି ଓ ଯୋଗାଭ୍ୟାସମାନଙ୍କୁ ପ୍ରତିଦିନ ଯୋଗ କରିବା ନିମନ୍ତେ ଶପଥ ପାଠ କରାଇଥିଲେ। ଏହାପରେ ମନ୍ତ୍ରୀ, ବିଧାୟକଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ କିଛି ସମୟ ଧରି ଯୋଗ ମଧ୍ୟ କରିଥିଲେ। ଯୋଗ କରିବା ଦ୍ୱାରା ମନ ଓ ଶରୀର ସୁସ୍ଥ ରହିଥାଏ। କେବଳ ଯୋଗ ଦିବସରେ ହିଁ ଯୋଗ କରିଥିଲେ ହେବ ନାହିଁ, ବରଂ ପ୍ରତ୍ୟେକ ବ୍ୟକ୍ତି ସକାଳ ସମୟରେ ଯଦି 30 ମିନିଟ୍ ଯୋଗ କରେ, ତେବେ ସେ ଦିନସାରା ନିଜକୁ ବିନା କୌଣସି କଷ୍ଟରେ ଅତ୍ୟନ୍ତ ପ୍ରଫୁଲ୍ଲିତ ହୋଇ ଅତି ସୁନ୍ଦର ଭାବେ କାମ କରିଥାଏ। ତେଣୁ ସମସ୍ତେ ପ୍ରତିଦିନ ଯୋଗ କରିବା ଓ ମନ ଶରୀରକୁ ସୁସ୍ଥ ରଖିବା ନେଇ ଆହ୍ୱାନ ଦେଇଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା।